सुसज्जित शगड़ गाड़ी रे आसिला बर आउ शगड़ गाड़ी रे आसिले बरजात्री गाँ दाण्डर लंबी थिला बरजात्री शगड़ गाड़ी पटुआर आजिकाली गाड़ी घोड़े बर आसुवा बेले शगड़ गाड़ी रे बर आउ बरजात्री आसवार खबर आपन को टिके अजब लगुव निश्चय हेले मयूरभंज मोरडारे आदिवासी परंपरा होता एक बाहाघर देखा मिली एभली किसी दृश्य ଏଠି ବା ହେବାକୁ ଶଗଡ଼ ଗାଡ଼ିରେ ଆସିଛନ୍ତି ବର ଆଉ ପଛକୁ ପଛ ଲମ୍ବିଛି ବରଯାତ୍ରୀଙ୍କୁ ନେଇ ଆସିଥିବା ସୁସଜ୍ଜିତ ଶଗଡ଼ ଗାଡ଼ି ଶୋଭାଯାତ୍ରା ଆଗରେ ପାରମ୍ପରିକ ବାଜା ଆଉ ନାଚ ଗୀତରେ କମ୍ପୁଛି ପୁରା ପରିବେଶ ଏଠି ନିଜର ସଂସ୍କୃତି ଓ ପରମ୍ପରାକୁ ଭୁଲି ଲୋକେ ଆଧୁନିକତା ପଛରେ ଗୋଡ଼ାଇଥିବା ବେଳେ ନିଜେ ଏଭଳି କରି ସମାଜକୁ ଏକ ବାର୍ତ୍ତା ଦେବାକୁ ଚାହିଁଛନ୍ତି ବା ହୋଇଥିବା ଆଦିବାସୀ ଯୁବକ ରାମଚନ୍ଦ୍ର ମୁର୍ମୁ ଆଉ ରାମଚନ୍ଦ୍ରଙ୍କୁ ଏଭଳି କାର୍ଯ୍ୟରେ ବି ବେଶ୍ ଖୁସି ତାଙ୍କୁ ବା ହୋଇଥିବା କନିଆ ଗୀତା ବେଶ୍ରା ଢୋଲ ମାଦଲର ତାଳେ ତାଳେ ବର ଓ ବରଯାତ୍ରୀଙ୍କୁ ପାଛୋଟି ନେଉଥିଲେ କନିଆ ଘର ଲୋକେ ଆଉ ତାପରେ ଆଦିବାସୀ ପରମ୍ପରା ଓ ରୀତିନୀତି ଅନୁସାରେ ହୋଇଥିଲା ରାମଚନ୍ଦ୍ର ଓ ଗୀତାଙ୍କ ବାହାଘର ମୋତେ ବହୁତ ଖୁସି ଲାଗୁଛି ଆଗ କାଳରେ ଏଇଟା ପରମ୍ପରା ଆମ ସାନ୍ତାଳମାନଙ୍କ ଚାଲି ଆସିଥିଲା ତ ବହୁତ ଖୁସି ଲାଗୁଛି ଆଗ କାଳରେ ହେଉଥିଲା ସେଇଟା ଏବେ ବର୍ତ୍ତମାନ ଆମ ବାହାଘରଟା ହେଉଛି ଆଜିକାଲି ଲୋକେ ବାହାଘରରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ମଦ ମାଂଛ ଡିଜେ ବାଣରେ ଯେମିତି କୌଣସି ଅଭାବ ନ ରୁହେ ସେଥିପାଇଁ ବ୍ୟସ୍ତ ହୋଇପଡ଼ୁଛନ୍ତି ବର ଯିବା ପାଇଁ ଦାମୀ ଗାଡ଼ି ଆଜିକାଲି ଘୋଡ଼ା ଗାଡ଼ି ବି ଆସୁଛି ଆଉ ବରଯାତ୍ରୀଙ୍କ ଖାତିରଦାରୀ ବି କିଛି କମ୍ ହେଉନି ଏମିତିରେ ଆଧୁନିକତା ପଛରେ ଗୋଡ଼ାଇ ନିଜ ସଂସ୍କୃତି ଓ ପରମ୍ପରାକୁ ବି ଭୁଲି ଯାଉଛନ୍ତି ଲୋକେ ହେଲେ ମୋରଡ଼ାର ଏହି ନବଦମ୍ପତି କିନ୍ତୁ ନିଜ ସମ୍ପ୍ରଦାୟ ନିଜ ପରମ୍ପରାକୁ ବଞ୍ଚାଇ ରଖିବାକୁ ଏଭଳି ନିଆରା ବାହାଘର କରିଥିବାରୁ ସ୍ଥାନୀୟ ଲୋକେ ବି ଖୁବ୍ ପ୍ରଶଂସା କରିଛନ୍ତି ଆମର ବାପା ମା ମାନେ ବି ଶଗଡ଼ ଘାଟରେ ବାହା ହେଇଛନ୍ତି ତେଣୁ ସେଇଟା ଧୀରେ ଧୀରେ ଆମର ଡେଭଲପ୍ ନେଇକି ସେଇଟା ଆମେ ଭୁଲି ଯାଉଛୁ ସେଇଟା ଆମେ ଆଜି ଚିନ୍ତା କଲୁ ଯେ ସେଇଟା କେମିତି ଲୋକମାନଙ୍କୁ ମନେ ପକାଇଦେବୁ ଯେ ଆମର ଏମିତି ସାନ୍ତାଳ ସମ୍ପ୍ରଦାୟର ପରମ୍ପରାରେ ଥିଲା ଯେଉଁ ଡିଜେ ବାଣ ରଶଣୀ ଏଇସବୁ ଜିନିଷରେ ଲୋକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ଶବ୍ଦ ପ୍ରଦୂଷଣ ପାଖରୁ ଆରମ୍ଭ କରିକି ବାୟୁ ପ୍ରଦୂଷଣ ପର୍ଯ୍ୟନ୍ତ ସବୁକିଛି ପ୍ରଦୂଷଣ ହେଉଛି ତେଣୁ ଏଭଳି ନିଆରା ପଦକ୍ଷେପ ସ୍ୱାଗତ ପଦକ୍ଷେପ ଏଭଳି ମାନେ ପରମ୍ପରା ଆଗକୁ ବଜାୟ ରହିବା ଦରକାର ଆଧୁନିକତା ଆଳରେ ନିଜ ସଂସ୍କୃତି ଓ ପରମ୍ପରାକୁ କେବେ ବି ଭୁଲିବା ଉଚିତ ନୁହେଁ ନିଜ ବାହାଘରରେ ଶଗଡ଼ ଗାଡ଼ି ଶୋଭାଯାତ୍ରା କରି ଆମ ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି ଆଦିବାସୀ ଯୁବକ ଜଣକ ମୋରଡ଼ାରୁ ଅବିନାଶ ମହାନ୍ତି ନ୍ୟୁଜ୍ 7 Wi-Fi internet built on 12 years of trust The top awarded internet service provider of Odisha brings you speed up to 1000 Mbps monthly plans starting at just ₹399 offering free OTT plans get your Wi-Fi internet connection now